ଏ ମନ୍ତ୍ରଟିକୁ ନିହାତି ମନେ ରଖନ୍ତୁ, ବହୁତ ଭଲ ଆପଣଙ୍କ ପାଇଁ। ଏ ମନ୍ତ୍ରଟି ହଉଛି ବେଦ ମନ୍ତ୍ର। ମନ୍ତ୍ର କଣ? ଓମ୍ ଐଂ ହ୍ରିଂ ଅନ୍ନପୂର୍ଣ୍ଣେତି ସାବର ସାବର ଫଟ୍ ସ୍ୱାହା। ନିହାତି ଏ ମନ୍ତ୍ରଟିକୁ ମନେ ରଖନ୍ତୁ। ଏ ମନ୍ତ୍ରଟି ହଉଛି ଅନ୍ନପୂର୍ଣ୍ଣା ମନ୍ତ୍ର। ଅନ୍ନପୂର୍ଣ୍ଣା ମନ୍ତ୍ରର ଅର୍ଥ, ଅନ୍ନପୂର୍ଣ୍ଣା ମାନେ ଲକ୍ଷ୍ମୀ। ତାଙ୍କ ମନ୍ତ୍ର ମାନେ ଆପଣମାନେ ଆଗରୁ କାନରେ ବାଜିଥିବ, ସେ ଅମୁକେଇ ଗାଁରେ ଜଣେ ବାବାଜୀ ଥିଲେ, ମାଣେ ଚାଉଳ ପକେଇଦେଲେ ରୋଷେଇ କରିବା ପାଇଁ, ଏ ଗୋଟେ ମାଣ ଚାଉଳ 500 ଲୋକ ଖାଇଲେ, ତଥାପି ହାଣ୍ଡିରୁ ସରିଲାନି। ତାର କାରଣ ଏଇ ଗୋଟିକ ହିଁ ମନ୍ତ୍ର। ଏଇ ମନ୍ତ୍ରଟି ଯିଏ ସାଧନ କରି ସିଦ୍ଧି ଲାଭ କରେ, ଯେତେ ଖାଆନ୍ତୁ ଲୋକ, ମୁଠେ ଚାଉଳ ପକେଇ ଦିଅ, ଭାତ କରିଦିଅ, ଯେତେ ଖାଆନ୍ତୁ ଲୋକ, ଅନ୍ନ କେବେ ସରିବନି। କିନ୍ତୁ ସିଦ୍ଧି ଲାଭ କରିବା ଦରକାର ଏ ମନ୍ତ୍ର ଉପରେ। ଓମ୍ ଐଂ ହ୍ରିଂ ଅନ୍ନପୂର୍ଣ୍ଣେତି ସାବର ସାବର ଫଟ୍ ସ୍ୱାହା। ଏ ମନ୍ତ୍ର ମୁଁ କାହିଁକି ଆଜି ଏ ମନ୍ତ୍ରଟି ଉଚ୍ଚାରଣ କଲି ଆପଣ ମାନଙ୍କ ପାଖରେ? ତାର କାରଣ, ମା ଲକ୍ଷ୍ମୀଙ୍କର ହାତ ରାନ୍ଧଣା ଅତି ସୁସ୍ୱାଦୁ, ଅତି ଚମତ୍କାର। ନିଜେ ଲକ୍ଷ୍ମୀ ସାଆନ୍ତାଣୀ ଯୋଉଟା ରୋଷେଇ କରନ୍ତି, ସେ କଣ ସ୍ୱାଦ ହବନି? ନିଜେ ମା ଆଜ୍ଞା। ଆପଣମାନେ ଚିନ୍ତା କଲେ, ଯୋଉମାନେ ସହର ବଜାରର ବାବୁମାନେ, ସେମାନେ ଏ ଅନୁଭୂତି ପାଇନଥିବେ। କିନ୍ତୁ ଯୋଉମାନେ ଗାଁ ଗହଳିରେ ରହୁଛନ୍ତି, ଚାଷବାସ କରୁଛନ୍ତି, ଏ ଅନୁଭୂତିଟା ସେମାନେ କହିବେ। ଘରେ ଆପଣ ଛଅ ତରକାରୀ ନଅ ଭଜା ଲଗେଇ ଭାତ ରୁଚିବନି ଆପଣଙ୍କୁ, କିନ୍ତୁ ହଳୁଆ ପୁଅ ଯେତେବେଳେ ବିଲରେ ଚାଷ କରୁଥାଏ, ଯୋଉ ଖାଦ୍ୟଟି ନେଇ ଯାଇଥାଏ ବିଲକୁ ଖାଇବା ପାଇଁ, ଏବଂ ବିଲରେ ଯେତେବେଳେ ହଳ ଛାଡି ସାରି ସେ ଖାଦ୍ୟଟା ବସିକି ବିଲରେ ସିଏ ଖାଏ, ବଡି ପୋଡା, ଆଳୁ ପୋଡା, ବାଇଗଣ ପୋଡା, ତା ସାଙ୍ଗରେ ପଖାଳ ଭାତ ମୁଠେ, ଆଜ୍ଞା, ବିଲରେ ଯୋଉମାନେ ଖାଇଛନ୍ତି, ସେମାନେ ତାଙ୍କ ଅନୁଭୂତି ନିଶ୍ଚିତ କହିବ, ତାର ସ୍ୱାଦ ଘରେ ବସିକି ଖାଇବାର ଛଅ ତରକାରୀ ନଅ ଭଜାର ସ୍ୱାଦ ସାଙ୍ଗରେ କେବେ ବି ସମାନ ନୁହଁ। କାହିଁକି ସ୍ୱାଦ ଲାଗେ ଆଜ୍ଞା? ନା, ମା କୋଳରେ ବସିକି ଆପଣ ଖାଉଛନ୍ତି। ମା ଲକ୍ଷ୍ମୀ ପରା ଆପଣଙ୍କର ସେଇଠି ବିଲରେ ଯୋଉ ଧାନର କ୍ଷେତ, ସେ କ୍ଷେତ ହଉଛି ସ୍ୱୟଂ ମା ଲକ୍ଷ୍ମୀ। ଆଉ ଲକ୍ଷ୍ମୀଙ୍କ କୋଳରେ ବସି ଯେତେବେଳେ ଖାଇବେ, ମା ଲକ୍ଷ୍ମୀ ତ ନିଶ୍ଚିତ ବରଦାୟିକା ହେବେ। ମା ଲକ୍ଷ୍ମୀଙ୍କର ହାତ ରାନ୍ଧଣା ଆପଣ ପାଟିରେ ବାଜିଲା, ଏ ସ୍ୱାଦ ହେଇଯାଏ, ଆପେ ଆପେ ସ୍ୱାଦ ହେଇଯାଏ। କାରଣ ମାଙ୍କର ପରସା, ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି, ସରଗ ସ୍ନେହ ଠାରୁ ସିଏ ବଳି। ଏ ହଉଛି ଅନ୍ନପୂର୍ଣ୍ଣା ମନ୍ତ୍ର। କାହିଁକି ମୁଁ କହିଲି? ମା ସୀତା ସ୍ୱୟଂ ଲକ୍ଷ୍ମୀ ନା, ଲକ୍ଷ୍ମୀଙ୍କର ରୂପ। ଯେତେବେଳେ ମା ସୀତା ଫେରିଲେ ରାବଣର ବନ୍ଦିନୀ ହେଇଥିବା ପରେ, ଯେତେବେଳେ ରାବଣ ବଦ୍ଧ ପରେ ମା ସୀତାଙ୍କୁ ଆଣି ଯେତେବେଳେ ଅଯୋଧ୍ୟାରେ ସିଂହାସନରେ ରାଜରାଣୀ ରୂପରେ ଅଭିଷିକ୍ତ ହେଇସାରିଲେ ମା ସୀତା, ସବୁ ମାଙ୍କଡ ଭାଲୁ ମାନେ ସବୁ ବିଦା ହେଇକି ଯିବେ ନିଜ ନିଜ ରାଜ୍ୟକୁ। ଇଏ ବିଦା ହେଇକି ଗଲା ପୂର୍ବରୁ ସମସ୍ତଙ୍କର ଗୋଟିଏ ଅନୁରୋଧ ରହିଲା। କଣ? ସମସ୍ତେ କହିଲେ ରାମଙ୍କୁ, ପ୍ରଭୁ, ଆମେ ତ ସବୁ ବିଦା ହେଇକି ଯିବୁ, କିନ୍ତୁ ଆମର ଗୋଟିଏ ଛୋଟିଆ ଅନୁରୋଧ। ନା, କଣ? ଆମେ ଚାହୁଁଛୁ ମା ସୀତା ନିଜ ହାତରେ ରୋଷେଇ କରି ଆମକୁ ଦେବେ, ଆମେ ଖାଇବୁ। ଖାଇସାରିଲା ପରେ ଆମେ ଯେ ଯୁଆଡେ ଯିବୁ। ସୀତା ମଧ୍ୟ ଆଗ୍ରହୀ ହେଇଗଲେ, ହଁ, ମୋ ସନ୍ତାନ ମାନଙ୍କୁ ମୁଁ ନିଜ ହାତରେ ରୋଷେଇ କରିଦେବି। ମା ସୀତା ରୋଷେଇ କଲେ। ସବୁ ରୋଷେଇ, କ୍ଷୀରି, ପୁରୀ, ବ୍ୟଞ୍ଜନ ସବୁ ମା ନିଜେ ପ୍ରସ୍ତୁତ କଲେ। ନିଜେ ଅନ୍ନପୂର୍ଣ୍ଣା ପ୍ରସ୍ତୁତ କଲେ ସବୁ। ସମସ୍ତଙ୍କୁ କହିଲେ, ଧାଡି ହେଇକି ବସିଯାଅ। ସବୁ ମାଙ୍କଡ ମାନେ ଧାଡି ହେଇକି ବସିଗଲେ କ୍ରମାନ୍ୱୟରେ। ଆଗେ ଗୋଟିଏ କୁନି ମାଙ୍କଡ, ତା ପଟୁ ଟିକିଏ ବଡ, ତା ପଟୁ ଟିକିଏ ବଡ, ତା ପଟୁ ଟିକିଏ ବଡ, ସବା ଶେଷରେ ବସିଛି ହନୁମାନ। ଧାଡି ହେଇକି ସମସ୍ତେ ବସିଛନ୍ତି। ପରସା ଆରମ୍ଭ ହେଇଗଲା। ଆଗେ ଅନ୍ନ, ତାପରେ ବ୍ୟଞ୍ଜନ, ଖେଚୁଡି, ପିଠା, ମାଲପୁଆ ସବୁ ବଢା ଚାଲିଲା। ସବୁ ପାତ୍ର ମାନଙ୍କରେ ସବୁ ମାଙ୍କଡ଼ ମାନେ ବସିଛନ୍ତି। ସୁସ୍ୱାଦୁ ଭୋଜନ, ମା ଲକ୍ଷ୍ମୀଙ୍କର ହାତ ତିଆରି ଅନ୍ନ ଆଜି ଖାଇବେ। ଅନ୍ନ ବି ଲାଗିଗଲା। ଯେତେବେଳେ ବ୍ୟଞ୍ଜନ ମାନେ ତରକାରୀ ଯେତେବେଳେ ବଢାଗଲା, ଗୋଟେ ସୋଲା ତରକାରୀ ହେଇଥିଲା, ମଟର ସୋଲା ଯୋଉ, ସେଇ ତରକାରୀ ହେଇଥିଲା। ସବା ମୁଣ୍ଡରେ ଯୋଉ କୁନି ପାତି ମାଙ୍କଡ଼ଟି ବସିଥିଲା, ଯେତେବେଳେ ବଢା ହେଇ ସାରିଲାଣି, ଖିଆ ହେଇନି ଏପର୍ଯ୍ୟନ୍ତ, ଖିଆ ହବାକୁ ଆରମ୍ଭ ହବ, ଏତିକି ବେଳେ ଏଇ ଯୋଉ ପାତି ମାଙ୍କଡ଼ଟି ସିଏ ଗୋଟିଏ ସୋଲାଟେ ହାତରେ ଧଇଲା। ମାଙ୍କିଡିଆ ବୁଦ୍ଧି, ସୋଲାଟି ଏମିତି ହାତରେ ଧଇଲା। ଏମିତି ହାତରେ ଧରିକି ଏପଟ ସେପଟ ଏମିତି ଅନେଇଲା ବେଳେ ସୋଲାଟିକୁ ଚିପି ଦେଲା। ଯେତେବେଳେ ଏମିତି ଚିପି ଦେଲା, ସୋଲାଟା ଫଟକିନି ଉପରକୁ ଉଠିଗଲା। ଯେତେବେଳେ ସୋଲାଟା ଉପରକୁ ଉଠିଗଲା, ଇଏ ପାତି ମାଙ୍କଡ କହୁଛି, "ଓହୋ, ତୁ ଡେଇଁବା ଦେଖଉଛୁ ମତେ? ଆରେ, ଆମ ଜାତି ପରା ଡେଇଁବା ଜାତି, ମାଙ୍କଡ ଜାତି। ତୁ କଣ ଡେଉଛୁ ମୋ ଆଗରେ?" ଏଇଆ କହି, "ତୁ କେତେ ଉଞ୍ଚା ଉଠିଲୁ? ତୋଠୁ ମୁଁ ଅଧିକ ଉଞ୍ଚା ଡେଇବି।" ସୋଲାଟା ଯେତିକି ଉଞ୍ଚା ଉଠି ଯାଇଥିଲା, ଇଏ ପାତି ମାଙ୍କଡ ଗୁଦୁକିନି ଡେଇଁ ପଡିଲା। ଯେତେବେଳେ ଡେଇଁ ପଡିଲା, ତା କଡ ମାଙ୍କଡଟି ଇଏ କାହିଁ ଡେଇଲା ବୋଲି ସିଏ ଡେଇଲା, ତା କଡ ମାଙ୍କଡ ସିଏ ଡେଇଲା। ଏମିତି ଧାଡି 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 ଯେତିକି ସମସ୍ତେ ଡେଇଲେ ଡେଇଲେ, ଯୋଉ ବଢା ହେଇଥିଲା ସବୁ କୁଦେଇ ସବୁ ପଙ୍କ ଭଳି କରିଦେଲେ, କୁଦେଇ ଚକଟି ସବୁ। ଶେଷର ହନୁମାନ ଥିଲା, ସିଏ ମଧ୍ୟ ଡେଇଲା। ସବୁ ନଷ୍ଟ ହେଇଗଲା ଖାଦ୍ୟ। ରାମ ପଚାରିଲେ ହନୁମାନକୁ, "କିରେ, କାହିଁ ଏମିତି କଲୁ?" ହନୁମାନ କହିଲା, "ପ୍ରଭୁ, ମୁଁ କଣ ଜାଣିଛି? ମୋ କଡ ମାଙ୍କଡ ଡେଇଲା ବୋଲି ମୁଁ ଡେଇଲି। ତାକୁ ପଚାର।" "କିରେ, ତୁ କାହିଁ ଡେଇଲୁ?" "ନା, ସିଏ ଡେଇଲା।" "ତୁ କାହିଁ ଡେଇଲୁ?" "ନା, ସିଏ ଡେଇଲା।" ସବା ଶେଷରେ ଯାଇ ପହଞ୍ଚିଲେ ପାତି ମାଙ୍କଡ ପାଖରେ। "ଆରେ, ତୁ କାହିଁକି ଡେଇଲୁ?" ପାତି ମାଙ୍କଡଟି କହିଲା, "ପ୍ରଭୁ, ମୋ ହାତରେ ଗୋଟେ ସୋଲା ଧରିଥିଲି। ଏ ସୋଲାଟାକୁ ଯେତେବେଳେ ଚିପି ଦେଲି, ସୋଲାଟା ଫଟକିନି ଉପରକୁ ଡେଇଁ ପଡିଲା। ଆଉ ତେଣୁକରି ମୁଁ ଡେଇଲି ଆଜ୍ଞା, ମୋର ଦୋଷ କଣ ରହିଲା?" କେହି ଖାଇପାରିଲେନି। ସବୁ ପ୍ରସାଦ ଭାବିକି ଟିକେ ମୁଣ୍ଡରେ ମାରିଲେ, ଫେରିଗଲେ। କାରଣ ଯାହାର ଯୋଗ ନଥିବ, ଭୋଗ ହବନି। ବିନା ଯୋଗରେ ଭୋଗ କାହିଁ ଆଜ୍ଞା? ହୁଁ ଇଏ ତ ଗଲା ଗୋଟିଏ ରୋଷେଇ ସୀତାଙ୍କର। ଆପଣ ମାନଙ୍କୁ ଆଉ ଗୋଟିଏ ରୋଷେଇ ମାଙ୍କର କହିବି। ସୁନ୍ଦର କଥାଟିଏ, ମନ ଦେଇକି ଶୁଣନ୍ତୁ। ମା ସୀତା ଜନକଙ୍କର କନ୍ୟା। ଯେତେବେଳେ ବିବାହଘର ସରିଗଲା, ବିବାହଘର ପରେ 8 ଦିନିଆ ଦିନ ହବ ଅଷ୍ଟମଙ୍ଗୁଳା। ବିଧି ଅଛି, ଅଷ୍ଟମଙ୍ଗୁଳା ଦିନ ନୂଆ ବୋହୂ ଯିଏ, ସିଏ ରୋଷେଇ କରିବ ଏବଂ ରୋଷେଇ, ତାରି ରୋଷେଇ ସମସ୍ତେ ଖାଇବେ। ଏ ବିଧିଟାକୁ ସମସ୍ତେ ମାନିବେ। ତେଣୁକରି ଯେତେବେଳେ ସୀତା ଅଷ୍ଟମଙ୍ଗୁଳା ଦିନ ମା ଜନକ ନନ୍ଦିନୀ ମା ଲକ୍ଷ୍ମୀ ରୋଷେଇ କରିବାକୁ ବାହାରିଲେ, ଦଶରଥ ଡାକିଲେ, କହିଲେ, "ମାରେ, ଗୋଟେ କଥା ଶୁଣୁ।" "ନା, କଣ ଆଜ୍ଞା?" "ନା, ତୁ ଏ ଛଅ ତରକାରୀ ନ ଭଜା କରିବା ଦରକାର ନାହିଁ।" କହିଲେ, "ଆଉ କଣ କରିବି? ପ୍ରଥମ ରୋଷେଇ କରିବି ନା।" "ନା, ତୁ ଟିକେ କ୍ଷୀରି କରିଦେ। ସେ କ୍ଷୀରିଟା ସମସ୍ତଙ୍କୁ ଦେଇଦେବୁ, ଭଲ ହବ।" କାହିଁକି ମନା କଲେ ଛଅ ତରକାରୀ ନ ଭଜା କରିବାକୁ? ଏଇଥିପାଇଁ ମନା କଲେ, ଜନକ ରାଜାଙ୍କ ଝିଅ, ରାଜା ଝିଅ, ରୋଷେଇ ଶିଖିଥିବ ନ ଶିଖିଥିବ। ଦେଖନ୍ତୁ, ବୋହୂ ମାନଙ୍କୁ ଶାଶୁ ଶ୍ୱଶୁର କେତେ ଭଲ ପାଉଥିଲେ ସେତେବେଳେ। କାଳେ ରୋଷେଇ ଶିଖିଥିବ, କୋଉଟା ଲୁଣିଆ ହେଇଯିବ, କୋଉଟା ଅଲଣା ହେଇଯିବ, କୋଉଟା ସିଝିବନି, କୋଉଟା ଦର ସିଝା ରହିଯିବ, କାଳେ ମୋ ବୋହୂଟାକୁ କିଏ ଅପମାନ କରିକି କହିଦବ, ଏଟା ଲୁଣିଆ, ରୋଷେଇ ଶିଖିନି, ଏଟା ଅଲଣା, ରୋଷେଇ ଶିଖିନି, କାଳେ କିଏ କହିଦବ। ଏଥିରୁ ବଞ୍ଚେଇବା ପାଇଁ ଦଶରଥ କହିଲେ, "ମାରେ, ଛଅ ତରକାରୀ ନ ଭଜା କରିବା ଦରକାର ନାହିଁ। ତୁ ଖାଲି କ୍ଷୀରି ଟିକିଏ କରିଦେ, ବାସ୍, ସମସ୍ତଙ୍କୁ ପରସି ଦବୁ, କ୍ଷୀରି ସମସ୍ତେ ଖାଇବେ।" ସୀତା କହିଲେ, "ଆପଣଙ୍କ ଯାହା ଆଦେଶ।" କିନ୍ତୁ ଏଇଠି ଦଶରଥଙ୍କୁ କହିଲେ ସୀତା, "ବାପା, ଗୋଟେ କଥା।" "ନା, କଣ?" "ମୁଁ କ୍ଷୀରି କରିବି, ସମସ୍ତେ ଖାଇବେ।" "ଖାଇବେ ଯେ, କିନ୍ତୁ ମୋ କ୍ଷୀରିଟା ପ୍ରଥମ କିଏ ଖାଇବ?" ଦଶରଥ କହିଲେ, "ମୁଁ ଶ୍ୱଶୁର, ମୁଁ ବଡ, ମୁଁ ଆଗ ଖାଇବି।" ସୀତା କହିଲେ, "ନାଇଁ।" "ତାହେଲେ ତୋ ଶାଶୁ କୌଶଲ୍ୟା ଖାଇବେ?" "ନା, ନାଇଁ।" "ସୁମିତ୍ରା କୈକେୟୀ ଖାଇବେ?" "ନା, ନାଇଁ।" "ତାହେଲେ ତୋ ସ୍ୱାମୀ ରାମ ଆଗେ ଆଗେ ଖାଇବ?" "ନା, ନାଇଁ।" ସୀତା କହିଲେ, "ମୁଁ ଯେତେବେଳେ କ୍ଷୀରି କରିସାରିବି, ପ୍ରଥମ ଖାଇବ କିଏ? ଜଣେ ବ୍ରାହ୍ମଣ।" "କୋଉ ବ୍ରାହ୍ମଣ?" ତମେ ଭାବିବ ଏଇ ତମ ରାଜ୍ୟରୁ ଜଣେ ବ୍ରାହ୍ମଣ ନେଇ ଆସିବ, ଖାଇବ। "ନାଇଁ, ମୁଁ ରୋଷେଇ କରିବା ପରେ, କ୍ଷୀରି କରିବା ପରେ ଯୋଉ ବ୍ରାହ୍ମଣ ଆଗେ ଖାଇବ, ସେ ବ୍ରାହ୍ମଣ ଜୀବନରେ କେବେ କାହାରି ପାଖରୁ ଦାନ ନେଇ ନଥିବ ଏବଂ ଜୀବନରେ କେବେ ପୁରୋହିତ ପୁରୋଧା କାମ, କୁଶ କୁଶବଟୁ ଦେଇକି ଯୋଉ ପୌରୋହିତି କାମ, ଏ କାମ କରିନଥିବ।" ଏବଂ ପ୍ରତିଦିନ ବେଦ ପାଠ କରୁଥିବ, ଏଇଭଳିଆ ବ୍ରାହ୍ମଣଟେ ଖାଇବ। କୋଉଠୁ ଆସିବ ଏଭଳିଆ ବ୍ରାହ୍ମଣ? କିଏ ଦବ? ନାରଦ ମୁନି ପହଞ୍ଚିଲେ, କହିଲେ, ଆଜ୍ଞା ମୁଁ ଦେବି। ନା କିଏ? ନା ସେ ବ୍ରାହ୍ମଣ ହଉଛି ଜଣେ ଲଙ୍କାର ରାଜା ରାବଣ। ଆଶ୍ଚର୍ଯ୍ୟ, ସୀତାଙ୍କର ସେଇ ରାବଣ ଖାଇବ? ସମ୍ଭବ ଏଇଟା କେବେ? ଦର୍ଶକ ବନ୍ଧୁ, କଥା ଥିଲା, ନାରଦ କହୁଛନ୍ତି ଏମିତିଆ ବ୍ରାହ୍ମଣ ହଉଛି ଜଣେ ଯିଏ ଦାନ ନେଇ ନଥିବ, ନୀତି ବେଦ ପାଠ କରୁଥିବ, କାହାରି ଯଜମାନି କାମ କରୁନଥିବ। ଯଜମାନି କାମ କଲେ ତ ଦାନ ନବାକୁ ପଡେ ନା। ଜଣେ, ସିଏ ହଉଛି ଲଙ୍କାର ରାଜା ରାବଣ। କଥାଟା ଆଜ୍ଞା ଟିକେ ଅଡୁଆ ଲାଗୁନି? ଯୋଉ ରାବଣ ରାମଙ୍କ ଭିତରେ ଏତେ କାଣ୍ଡ କାରଖାନା ହେଲା ଭବିଷ୍ୟତରେ, ସେଇ ରାବଣ ସୀତାଙ୍କର ପ୍ରଥମ ରୋଷେଇ ଖାଇଛି ସତ? ଦେଖନ୍ତୁ କେତେ ସୁନ୍ଦର କଥା। ଦଶରଥ କହିଲେ, ନାରଦ ତମେ ଯାଅ, ଯାଇକି ରାବଣକୁ କହିବ ମୋ ବୋହୂ ସୀତା ପ୍ରଥମ କ୍ଷୀରି ତିଆରି କରିବ, ସେ କ୍ଷୀରିକି ତମେ ଆସି ଖାଇବ, ନିମନ୍ତ୍ରଣ କରି ଆସ, ଯା। ନାରଦ ଚାଲିଲେ, କାହିଁକିନା ନାରଦଙ୍କୁ ଏ କୌତୁକ ଦେଖିବାକୁ ଭଲ ଲାଗେ। ନାରଦ କିଏ? ନାରଙ୍ଗ ଦଦାତି ଇତି ହିଁ ନାରଦ। ନାରଙ୍ଗ ମାନେ ଜ୍ଞାନ, ଦଦାତି ମାନେ ଦାନ। ଯିଏ ଜ୍ଞାନ ଦାନ କରିପାରେ ତାକୁ ନାରଦ କହନ୍ତି। ଏବଂ ଆଉ ଗୋଟେ ଅର୍ଥ, ନାରଂ ବ୍ୟତି ଇତି ନାରଦ। ନାରଂ ମାନେ ଅଜ୍ଞାନତା, ବ୍ୟତି ମାନେ ଖଣ୍ଡନ କରିବା। ଯିଏ ଅଜ୍ଞାନତାକୁ ବି ଖଣ୍ଡନ କରିଦିଏ ତାକୁ ହିଁ କହନ୍ତି ନାରଦ। ଏବଂ ଆଉ ଗୋଟେ ଅର୍ଥକୁ ଯଦି ଯିବା, ସାଧୁ ସନ୍ଥ ମାନେ କହନ୍ତି ନା ରଦ ମାନେ ନା ରଦ, ଯାହାର କଥାକୁ ସ୍ୱୟଂ ନାରାୟଣ ମଧ୍ୟ ରଦ୍ଦ କରିପାରନ୍ତିନି, ତା ନାଁ ହଉଛି ନାରଦ। ଏ ନାରଦ ଚାଲିଲେ ରାବଣ ପାଖକୁ। ରାବଣ ଉଠିକି ପ୍ରଣାମ କଲା। ନମୋ ବ୍ରହ୍ମଣ୍ୟ ଦେବାୟ, ପ୍ରଣାମ ହେଲା। ନାରଦ କହିଲେ, ହଁ ହଁ ହଁ, ଆମେ ଏକା ବଂଶଧର, ତମେ ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ, ମୁଁ ହଉଛି ବ୍ରହ୍ମାଙ୍କ ପୁଅ। ରାବଣ ପଚାରିଲେ, କୁଆଡେ ଆସିଲେ ଆଜ୍ଞା? ନା ମୁଁ ଏଇଥିପାଇଁ ଆସିଛି, ଗୋଟେ ଭଲ ଖବର। ନା କଣ? ଦଶରଥଙ୍କ ବୋହୂ ଜନକନନ୍ଦିନୀ ମା ସୀତା, ଆଜି ତାଙ୍କର ଅଷ୍ଟମଙ୍ଗୁଳା। ଅଷ୍ଟମଙ୍ଗଳାରେ ଆଜି ସିଏ ପ୍ରଥମ ରୋଷେଇ କରିବେ। ରୋଷେଇ ହିସାବରେ ଟିକେ କ୍ଷୀରି କରୁଛନ୍ତି। ଆଉ ତାଙ୍କର ସର୍ତ୍ତ, ସେ କ୍ଷୀରିଟି ଯିଏ ଖାଇବ ଜଣେ ବେଦାଙ୍ଗୀ ବ୍ରାହ୍ମଣ ହେଇଥିବ, ବେଦ ପାଠ ନୀତି କରୁଥିବ, କାହାରି ପାଖରୁ ଦାନ ଗ୍ରହଣ କରିନଥିବ ଏବଂ ଯଜମାନି ବୃତ୍ତି କରିନଥିବ, ଏମିତିଆ ବ୍ରାହ୍ମଣଟିଏ ଦରକାର। ମୁଁ କହିଲି ଏମିତିଆ ବ୍ରାହ୍ମଣ ହଉଛି ଜଣେ, ଯିଏ କି ହଉଛି ରାବଣ। ବାସ୍, ତମେ ରାବଣ ଯିବ, ସୀତାଙ୍କର ହାତ ତିଆରି କ୍ଷୀରି ପ୍ରଥମ ଖାଇକି ଆସିବ, କଣ କହୁଛ? ରାବଣ ଟିକେ ଉପରକୁ ଅନେଇଲା, ତଳକୁ ଟିକେ ଅନେଇଲା, ନାରଦଙ୍କ ମୁହଁକୁ ଅନେଇକି କହିଲା, କହିଲା, ହଁ ମୁଁ ଯିବି, କିନ୍ତୁ ଯିବି ଯେ ମୋର ମଧ୍ୟ ଗୋଟେ ସର୍ତ୍ତ ଅଛି। ନାରଦ କହିଲେ, କଣ ସର୍ତ୍ତ? କହିଲେ, ମା ସୀତା ସେ ସେମିତି କ୍ଷୀରି କରିଦେବେ, ମୁଁ ଖାଇଦେବି, ଏ କଥା ନୁହଁ। ତାହେଲେ କେମିତି ଖାଇବ? ରାବଣ କହିଲା, କହିଲା, ମହର୍ଷି ଶୁଣ, ମୁଁ ଯାଇକି ଯେତେବେଳେ ଅଯୋଧ୍ୟାରେ ପହଞ୍ଚିବି, ସୀତାଙ୍କ ସାମ୍ନାରେ ବସିବି, ବସିବା ପରେ ସୀତା, ତମେ ଯାହାକୁ ଲକ୍ଷ୍ମୀ ସ୍ୱରୂପା ବୋଲି କହୁଛ, ସୀତା, ମୁଁ ବସିବା ପରେ ହାତରେ ଧାନ ମୁଠେ ଧରିବେ। କହିଲା, ହଁ, ତାପରେ? ନା ମୋ ସାମ୍ନାରେ ଧାନ ମୁଠାଟା ମାଟି ଉପରେ ବୁଣିବେ। ହଁ, ତାପରେ? ନା ସେଠି ପାଣି ଦେବେ। ହଁ, ତାପରେ ସାଙ୍ଗେ ସାଙ୍ଗେ ଧାନ ଗଛ ଉଠିବ। ହଁ, ତାପରେ ଧାନ ପାଚିବ। ହଁ, ତାପରେ ସେ ଧାନକୁ କାଟିକି ଆଣିବେ ଏବଂ କୁଟିକି ଚାଉଳ ବାହାର କରିବେ। ହଁ, ତାପରେ ଏବଂ ସେଇ ଚାଉଳରେ ସାଙ୍ଗେ ସାଙ୍ଗେ କ୍ଷୀରି କରିବେ ଏବଂ ସେ କ୍ଷୀରି ହେଲେ ମୁଁ ଖାଇବି। ରାଜି? ନାରଦ କହିଲେ, ରୁହ ତାହେଲେ ମୁଁ ପଚାରିକି ଆସେ। ନାରଦ ଚାଲିଲେ ପଚାରିବାକୁ। ଆଜ୍ଞା, ରାବଣ କାହିଁକି ଏମିତି କହିଲା? ନା ଏଇଥିପାଇଁ କହିଲା, ରାବଣ ମନରେ ଭାବିଲା, ମୁଁ ଆଗରୁ ଶୁଣିଥିଲି ଜନକ ରାଜାଙ୍କ ଝିଅ ସୀତା, ଇଏ ହଉଛନ୍ତି ମୋ ମା ଲକ୍ଷ୍ମୀ, ଲକ୍ଷ୍ମୀ ସ୍ୱରୂପା। ଇଏ ବାସ୍ତବରେ ଅନ୍ନପୂର୍ଣ୍ଣା ନା ନୁହେଁ, ଏଇଟା ପରୀକ୍ଷା କରିବା ପାଇଁ ରାବଣ ଏ ବୁଦ୍ଧିଟି ପ୍ରୟୋଗ କଲା। ଯଦି ମା ଲକ୍ଷ୍ମୀ ହେଇଥିବେ, ତାହେଲେ ମୁଁ ଯୋଉ ସର୍ତ୍ତ ରଖିଲି ଇଏ ସାଙ୍ଗେ ସାଙ୍ଗେ କରିଦେବେ। ଯଦି ଲକ୍ଷ୍ମୀ ନ ହେଇଥିବେ, ତାହେଲେ କିଛି କରିପାରିବେନି। ଦେଖନ୍ତୁ, ନାରଦ ପହଞ୍ଚିଲା ସୀତାଙ୍କ ପାଖରେ, କହିଲା, ମା, ରାବଣ କହିଛନ୍ତି ଯଦି ଏଇ କାମ କରିପାରିବେ ସିଏ ଆସିବ, ଆପଣ କଣ କହୁଛନ୍ତି? ସୀତା କହିଲେ, ଯା, ଯାଅ ମହର୍ଷି, ରାବଣକୁ କହିବ ତାଙ୍କର ସମସ୍ତ ସର୍ତ୍ତରେ ମୁଁ ରାଜି। ନାରଦ ଆସି କହିଲେ, ରାବଣ ଯାଇକି ପହଞ୍ଚିଗଲେ ଅଯୋଧ୍ୟାରେ। ପହଞ୍ଚିବା ପରେ ରାବଣକୁ ଆସନ ଦେଲେ, ବସିଲେ। ମା ସୀତା ଆସିକି ପାଖରେ ଠିଆ ହେଲେ, ହାତରେ ଧରିଛନ୍ତି ମୁଠେ ଧାନ। ବ୍ରାହ୍ମଣ ଦେବତା, ସୀତା କହୁଛନ୍ତି, ବ୍ରାହ୍ମଣ ଦେବତା, ଆପଣ ହଉଛନ୍ତି ଅତିଥି, ଆପଣ ବ୍ରାହ୍ମଣ, ପ୍ରଣାମ, ଆୟୁଷ୍ମତୀ ଭବ। ରାବଣ ଏମିତି କଲ୍ୟାଣ କଲା, ଆୟୁଷ୍ମତୀ ଭବ। କଲ୍ୟାଣ କରିସାରିବା ପରେ ସୀତା କହିଲେ, ଆପଣଙ୍କ ସର୍ତ୍ତ ଅନୁସାରେ ମୁଁ ଏଇ ଧାନ ମୁଠାଟା ଧରିଛି, ଆପଣଙ୍କ ସାମ୍ନାରେ ବୁଣି ଦଉଛି। ମାଟି ଉପରେ ରାବଣଙ୍କ ସାମ୍ନାରେ ଧାନ ମୁଠାଟା ବୁଣି ଦେଲେ ମା ଲକ୍ଷ୍ମୀ ନିଜେ। ବୁଣି ସାରିବା ପରେ ଧାନ ମୁଠାଟା ପାଣି ଟିକେ ଛିଞ୍ଚି ଦେଲେ। ରାବଣ ଅନେଇଛି, ଦେଖିଲା ସାଙ୍ଗେ ସାଙ୍ଗେ ଦି ପତ୍ର ବିଶିଷ୍ଟ ଗଜା ହେଇଗଲା ଏବଂ ଗଜା ହବା ପରେ ଗଛଟା ସାଙ୍ଗେ ସାଙ୍ଗେ ବଢିଲା। ସୀତା ହାତ ଯୋଡ଼ିକି ଠିଆ ହେଇଥାନ୍ତି। ଦେଖନ୍ତୁ, ଗଛ ସାଙ୍ଗେ ସାଙ୍ଗେ ବଢିଲା ଏବଂ ସାଙ୍ଗେ ସାଙ୍ଗେ ଫୁଲ ହେଲା, ସାଙ୍ଗେ ସାଙ୍ଗେ ଧାନ ହେଲା, ଧାନ ପାଚିଲା। ଏ ଧାନ ପାଚିବା ପରେ ମା ସୀତା ଏଇ ପାଚିଲା ଧାନରୁ ରୁଞ୍ଚି କେମିତି କିଛି ଧାନ ଆଣିଲେ, ହାତରେ ଧରିଲେ ଆଞ୍ଜୁଳାଏ ଧାନ। କହିଲେ, ଏତିକିରେ ସମସ୍ତେ କ୍ଷୀରି ଖାଇବେ? ରାବଣ ଅନେଇଥାଏ। ଆଞ୍ଜୁଳାଏ ଧାନ ଧରିଲେ, ନିଜେ ତାକୁ କୁଟିଲେ, ଚାଉଳ ବାହାର କଲେ, ରାବଣଙ୍କ ସାମ୍ନାରେ ସବୁ ହେଲା। ଏବଂ ସେଇ ଚାଉଳ ମୁଠାକ ନେଇ ଯେତେବେଳେ ରୋଷେଇ କରିବାକୁ ଯାଆନ୍ତି, ରାବଣ ମନେ ମନେ ହାତ ଯୋଡ଼ିଦେଲା, ମା ଅନ୍ନପୂର୍ଣ୍ଣା, ଓଂ ଐଂ ହ୍ରିଂ ଅନ୍ନପୂର୍ଣ୍ଣେତି ସାବର ସାବର ଫଟ ସ୍ୱାହା। ମା ଅନ୍ନପୂର୍ଣ୍ଣା, ବାସ୍ତବରେ ତମେ ମା, ରାବଣ ମନେ ମନେ କହୁଛି। କ୍ଷୀରି ତିଆରି ହେଲା। ଯେତେବେଳେ କ୍ଷୀରି ତିଆରି ହେଇ ସାରିଲା, ରାବଣ ବସିଛି। ରାବଣ ସାମ୍ନାରେ ଗୋଟିଏ ପାତ୍ରରେ କ୍ଷୀରି ଆଣିକି ମା ଜନକ ନନ୍ଦିନୀ ସୀତା ରଖିଲେ ଏବଂ ପାଖରେ ବସିଲେ ହାତ ଯୋଡ଼ି, ବ୍ରାହ୍ମଣ ଦେବତା, ଭୋଜନ କରନ୍ତୁ। ଆଜ୍ଞା, ମନେ ରଖିବେ, ଭାଗବତରେ ସେଇଥିପାଇଁ ଗୋଟିଏ କଥା ଅଛି, ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡ ତାହାର। ବ୍ରାହ୍ମଣ ଗଣ୍ଡିଏ ଭୋଜନ ଯଦି ଆପଣଙ୍କ ଘରେ କରେ, ଯେତେ ବିପଦ ଥାଏ ସବୁ କଟିଯାଏ। ହଁ, ଲୋକ ବୁଝୁନାହାନ୍ତି। ବ୍ରାହ୍ମଣଙ୍କୁ ମାନନ୍ତୁ, ବ୍ରାହ୍ମଣଙ୍କୁ ସମ୍ମାନ ଦିଅନ୍ତୁ। ଯେତେ ହେଲେ ତା କାନ୍ଧରେ ଯଜ୍ଞୋପବୀତ ଅଛି ନା। ସବୁ ବ୍ରାହ୍ମଣ ତ ସମାନ ନୁହଁ। କୋଉ ବ୍ରାହ୍ମଣ ଗୋଟିଏ ଖରାପ କାମ କଲା ବୋଲି ବ୍ରାହ୍ମଣ ନାଁରେ ନିନ୍ଦା କେବେ ବି କରିବେନି, ମନେ ରଖିବେ। ବିପ୍ର ନିନ୍ଦା ନର୍କେ ଯାଆନ୍ତି। ବ୍ରାହ୍ମଣ ନାଁରେ ଯଦି କୋଉଠି ନିନ୍ଦା କରୁଥାନ୍ତି, ଯଦି ସେ ଜାତିରେ ବ୍ରାହ୍ମଣ ହେଇଥାଏ, ନର୍କ କୁଣ୍ଡରେ ପଡିବେ ଆଜ୍ଞା, ମନେ ରଖିଥିବେ। ଯଦି କେହି ନିନ୍ଦା କରୁଥାଏ, ତା ନିନ୍ଦା ଶୁଣନ୍ତୁନି, ସେଠୁ ଓହରି ଆସନ୍ତୁ, ଠିଆ ହୁଅନ୍ତୁନି ସେ ଜାଗାରେ, ବହୁତ କ୍ଷତିକାରକ। ଆଉ କୌଣସି ସ୍ତ୍ରୀ ତା ସ୍ୱାମୀର ନିନ୍ଦା କେବେ ନ କରୁ। ସ୍ୱାମୀ ନିନ୍ଦା କୁଳକ୍ଷୟ, ବିପ୍ର ନିନ୍ଦା ନର୍କେ ଯାଆନ୍ତି, ମନେ ରଖିବେ ଏ କଥା। ବ୍ରାହ୍ମଣ ନିନ୍ଦା କେବେ କରିବେନି କି ନିନ୍ଦା କେବେ ଶୁଣିବେନି। ରୋଷେଇ ସରିଗଲା, କ୍ଷୀରି ଆଣିକି ବାଢି ଦେଲେ। ରାବଣ ବସିଛି। ପଚାରିଲା ଏଇଠି ରାବଣ, ହେ ମା ସୀତା, ମୁଁ ଭୋଜନ କରିବି ନା? ହଁ ଆଜ୍ଞା। ଭୋଜନ କରିବା ପରେ ବ୍ରାହ୍ମଣ ଦକ୍ଷିଣା ନିଏ। କଥାରେ କହନ୍ତିନି, ବ୍ରାହ୍ମଣ ବରସା ବଢି, ଦକ୍ଷିଣା ପାଇଲେ ଯାଆନ୍ତି ଛାଡି। ଏଁ? ବ୍ରାହ୍ମଣ ଦକ୍ଷିଣା ପାଇଲା ପରେ ପଳେଇବେ। ବର୍ଷା ଯଦି ଦକ୍ଷିଣା ପବନ ହେଲା, ଆଉ ବର୍ଷା ହବନି, ମନେ ରଖିଥିବେ। ବଢି ଯଦି ବନ୍ୟା ହେଇଛି, ଯଦି ଦକ୍ଷିଣା ପବନ ହେଲା, ଆଉ ବନ୍ୟା ହବନି ତାପରେ। ବ୍ରାହ୍ମଣ ବରସା ବଢି, ଦକ୍ଷିଣା ପାଇଲେ ଯାଆନ୍ତି ଛାଡି। ତେଣୁ ଦକ୍ଷିଣା ମୁଁ ଦେବି, କଣ ନେବେ? ଏଇଠି ରାବଣ କହିଲେ, ହେ ମା ସୀତା, ମୁଁ ଯେହେତୁ ତମ ଘରକୁ ଆସିଛି ଖାଇବା ପାଇଁ ବ୍ରାହ୍ମଣ ହିସାବରେ, ତମେ ମତେ ଖାଇବାକୁ ଦଉଛ। ଯିଏ ଖାଇବାକୁ ଦିଏ ସିଏ ହଉଛି କନ୍ୟା, ଆଉ ମୁଁ ତମର ବାପା ବା ପିତୃତୁଲ୍ୟ। ରାବଣ କହିଲେ, ନା ହଁ, ଆପଣ ବ୍ରାହ୍ମଣ ଦେବତା ସ୍ୱଭାବରେ ବି ପିତୃତୁଲ୍ୟ। ସୀତା ମା ହାତ ଯୋଡ଼ିକି କହିଲେ, ମା ଲକ୍ଷ୍ମୀ ସିଏ, ତାକୁ କଣ ବୁଝେଇବାକୁ ପଡିବ? ଆଉ ରାବଣ ମଧ୍ୟ ବେଦଜ୍ଞ ପଣ୍ଡିତ ତ୍ରିକାଳଦର୍ଶୀ, ରାବଣ ମଧ୍ୟ ଛୋଟିଆ ନୁହେଁ, ତାକୁ କଣ ବୁଝେଇବାକୁ ପଡିବ? କଣ ଦକ୍ଷିଣା ନେବେ? ଆପଣ ଖାଇସାରନ୍ତୁ, ଯାହା ମାଗିବେ ମୁଁ ଦେବି। ରାବଣ ଯେତେବେଳେ ଖାଇସାରିଲା ପରେ, ହସ୍ତ ପ୍ରକ୍ଷାଳନ କରିସାରିବା ପରେ ବସିଲେ, ଏଇଠି ସୀତା ମା ପଚାରିଲେ, କହନ୍ତୁ କଣ ଦକ୍ଷିଣା? ରାବଣ କଣ ମାଗିଲା? କହିଲା, ହେ ମା, ମୁଁ ଏଇଆ ମାଗୁଛି। କଣ? ମୋ ଲଙ୍କାକୁ ମୁଁ ବୈକୁଣ୍ଠ କରିବାକୁ ଚାହେଁ। ତୁ ମୋ ଲଙ୍କାରେ କେବେ ପାଦ ଦେ, ଥରେ ମୋ ଲଙ୍କାରେ ପାଦ ଦେ ମା। ଯେତେବେଳେ ରାବଣ ଏତିକି କହିଲା, ଏଇଠି ସୀତା କହିଥିଲେ, ଝିଅ ବାପ ଘରକୁ ଯିବ କଣ ଅଡକରା ଯିବ? ଆଁ, ଆପଣ ପରା ମୋ ବାପା, ମୁଁ ପରା କନ୍ୟା, ଆପଣ ବର୍ତ୍ତମାନ କହିଲେ ନା ହଁ। ଆଉ ଝିଅ ଯଦି ବାପ ଘରକୁ ଯାଏ କଣ ଅଡକରା ଯାଏ? ବାପ ଆସିକି ଡାକି ନେଇଯିବ ନା, ଡାକି ନେଇଗଲେ ଝିଅ ଯିବ। ଆପଣ ମନେ ପକେଇଲେ, ଯୋଉଦିନ ସୀତା ହରଣ ହେଇଥିଲା, ରାବଣ ସୀତାଙ୍କୁ ସେଇଆ କହିଥିଲା, ମା ତୁ ପରା କହିଥିଲୁ ମୁଁ ଡାକି ନେଲେ ଯିବୁ ବୋଲି, ମୁଁ ପରା ସେଇଥିପାଇଁ ଆସିଛି ଡାକିବା ପାଇଁ। ଇଏ ଗୋଟିଏ ରାମାୟଣ ମଧ୍ୟ ମତ ଦେଇଛି। ଦେଖନ୍ତୁ କେତେ ସୁନ୍ଦର କଥା। ପ୍ରଥମ ଭୋଜନ ରାବଣ କରିଥିଲେ ମା ସୀତାଙ୍କର। ଆଉ ଆଉ ହଁ, ଏ ମନ୍ତ୍ରଟି ହଉଛି ଅନ୍ନପୂର୍ଣ୍ଣା ମନ୍ତ୍ର, ଯୋଉ ମନ୍ତ୍ରଟି ସୀତା ନିଜେ ହିଁ ପାଠ କରିଥିଲେ। ଓಂ ଐଂ ହ୍ରିଂ ଅନ୍ନପୂର୍ଣ୍ଣେତି ସାବର ସାବର ଫଟ ସ୍ୱାହା। ଏତିକି କ୍ଷୀରି କରିଦିଅନ୍ତୁ, ଶହ ଶହ ଲୋକ ଖାଇବେ। ଆଜି ତ ସାଧୁବାଣୀର ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା ମନେ ରଖିବେ। ସବୁ ମଣିଷ ମାନେ ଚାରିଟା ଜିନିଷକୁ ଭୁଲି ଯାଆନ୍ତି। କୋଉ ଚାରିଟା ଜିନିଷ? ପାଠ ପଢେଉଥିବା, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ପାଠ ପଢଉଥିବା ଗୁରୁଙ୍କୁ ଛାତ୍ର ଭୁଲିଯାଏ। ସମ୍ଭୋଗ ପରେ ବା ରତିକ୍ରୀଡ଼ା ବା ପ୍ରେମ କ୍ରୀଡ଼ା ସ୍ତ୍ରୀ ସହିତ ସରିବା ପରେ ସ୍ୱାମୀ ତା ସ୍ତ୍ରୀକୁ ଭୁଲିଯାଏ। ବିପଦରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ ବନ୍ଧୁ ବି ଭୁଲିଯାଏ। ଏବଂ ପୁଅ ବିବାହ କରିବା ପରେ ତା ବାପ ମାଙ୍କୁ ଭୁଲିଯାଏ। ମନେ ରଖିବା ଆଜ୍ଞା, ଏଇ ଚାରିଟା ଜିନିଷ କେବେ ଭୁଲିବା ଉଚିତ ନୁହଁ। ଏଇ ଚାରିଟା ଜିନିଷକୁ ସବୁବେଳେ ମନେ ରଖିଲେ ଆପଣଙ୍କର ମଙ୍ଗଳ ହବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।